କାମ ଅଧପନ୍ଦ୍ରା ଭାବରେ ପକାଇଛି ଠିକା ସଂସ୍ଥା। ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଖାଲଖମାରେ ଭର୍ତ୍ତି ରାସ୍ତା ଧୂଳି ପାଇଁ ନାକେ ଦମ ହେଲେଣି ସ୍ଥାନୀୟ ଲୋକେ। ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଖାଲଖମାରେ ଭର୍ତ୍ତି ରାସ୍ତା ଧୂଳି ଏଭଳି ଉଡୁଛି ଯେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁରରୁ ଡୁଙ୍ଗୁରିପାଲି ବିନିକା ରାସ୍ତାର। ଏହି ରାସ୍ତା ସୁବର୍ଣ୍ଣପୁର ଜିଲ୍ଲାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତାର ଉନ୍ନତିକରଣ ପାଇଁ 128.85 କୋଟି ଟଙ୍କା ମଞ୍ଜୁର ହୋଇଛି। କାମ କରୁଥିବା ଠିକା ସଂସ୍ଥା ଡ୍ରେନ୍ କାମଗୁଡ଼ିକୁ ଅଧାପନ୍ତରିଆ ଭାବେ ପକାଇ ରଖିଛି। ରାସ୍ତାରୁ ପିଚୁ ଉଠିଯାଇଥିବାରୁ ରାସ୍ତାଗୁଡ଼ିକ ଖାଲଖମାରେ ପରିଣତ ହୋଇଛି। ଗାଡ଼ି ଯିବା ଆସିବା ବେଳେ ଅସୁବିଧା ହେବା ସହିତ ପ୍ରବଳ ଧୂଳି ଉଡୁଛି। ଧୂଳି ପାଇଁ ନାକେଦମ ହେଲେଣି ଲୋକେ। ଯେନ୍ ହିସାବରେ ଖାଡ଼ ହେଲାନ ଲୋକ ଆକ୍ସିଡେଣ୍ଟରେ ମରିଯାଇପାରନ୍, ଇତାକେ କୌଣସି ଏଥିରେ ଦ୍ୱିମତ ନାଇଁନ। ଆଉ ଡଷ୍ଟ 50-100 ଗ୍ରାମ ଲେଖାନ୍ ଆମେ ଡେଲି ଖାଉଛୁଁ। ତା ସତ୍ତ୍ୱେ ଯା ରାଜମା ଫାଜମା ହେଉଛେ ଆହୁରି ବିପଦରେ ଯାଉଛନ୍। ଆଉ ଖରାଦିନ ହେଲାନ ଯେନ୍ ହିସାବରେ ଧୂଳି ଲୁଡ଼ୁଛେ ଯେନ୍ତା ଝଡ଼ ତୋଫାନ ହେଲେ ଯେନ୍ତା ଧୂଳି ଲୁଡ଼ୁଛି, ଯେନ୍ତା ଗାଡ଼ି ଗୋଟେ ଗଲେ ହେନ୍ତା ଧୂଳି ଲୁଡ଼ୁଛେ। ବହୁତ ଦିନ ହେଲାନ ଏ ରାସ୍ତାର କାମ ଅଧାପନ୍ତରିଆ ପକେଇଦେଇଛି ଠିକାଦାର। ଆଉ ଯେନ୍ ହିସାବରେ ଗାର୍ଡ଼ ଖାଲ ଅଛେ, ତାପରେ ଗୋଟେ ବଡ଼ ସମସ୍ୟା ହେଉଛେ ଡଷ୍ଟଟା, ଧୂଳି ଉଡ଼ୁଛେ। ଯେନ୍ମାନଙ୍କର ବେମାର ଅଛେ ବି ଏଲର୍ଜି ଫେଲର୍ଜି ସମସ୍ୟାରେ ବହୁତ ଲୋକ ପଡ଼ୁଛନ୍। ମୁଇଁ ତ ଗୋଟେ ବି ଏଲର୍ଜି ବାଲା, ମୋତେ ବି ଡଷ୍ଟ ଏଲର୍ଜି ହେସି। ମୁଇଁ ବି ଆସିଲେ ଏଠାନ୍କେ ବହୁତ ପ୍ରିକସନ୍ ନେଇକରି ଆସବାର୍କେ ପଡ଼ୁଛି। ଆଉ କାମ ଜଲ୍ଦି ହେବାର କଥା, ଶୀଘ୍ର ହେବାର କଥା। ଆର୍ ଅଧା କୁପନ୍ତିରା ହେଇକିରି ପକେଇ ଦେଇଛେ ଡ୍ରେନ୍ ହେଲା। ଆର୍ ଯାହା ବି ରୋଡ଼ ଅଛେ ବହୁତ ଗାଡ଼ଖାଲ ଅଛେ, କେତେବେଳେ କେନ୍ ଆକ୍ସିଡେଣ୍ଟ ବି ହେଉଛେ। ଡଷ୍ଟରେ ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେନ ଲୋକ। ରାସ୍ତାର ଉନ୍ନତିକରଣ ପାଇଁ ଦୀର୍ଘ 7 ମାସ ହେବ ଦୋକାନ ବଜାର ଘରଦ୍ୱାର ରାସ୍ତା ସବୁ ଭାଙ୍ଗି ଅଧପନ୍ତରିଆ ଭାବେ ପକାଇ ରଖିଛି ଠିକା ସଂସ୍ଥା। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ରାସ୍ତାରେ ଠିକ୍ ଭାବରେ ପାଣି ସିଞ୍ଚନ କରୁନଥିବାରୁ ଧୂଳିରେ ଅତିଷ୍ଠ ହୋଇଗଲେଣି ଅଞ୍ଚଳବାସୀ। ରାସ୍ତାର ନିର୍ମାଣ କାମ ଶୀଘ୍ର ସାରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସୁବର୍ଣ୍ଣପୁର ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ବିଦ୍ୟୁତ ଖୁଣ୍ଟ ଓ ପାଣି ପାଇପ୍ ସ୍ଥାନାନ୍ତର କାମ ସରିବା ପରେ ରାସ୍ତା କାମ ପୁଣି ଆରମ୍ଭ ହେବ। ଦୀର୍ଘ 7 ମାସ ହେଲା ରୋଡ଼ଟାକୁ ଭାଙ୍ଗିଦେଲେନ ଦୋକାନ ବାଡ଼ି ସବୁ। ଆମେ ବେପାର ବି ଭଲ ଚାଲିବା ନାହିଁ, ରାସ୍ତା କାମ ବି କରିବା ନାହିଁ, ଡ୍ରେନ୍ କାମ ବି ଅଧାରେ ବହୁତ ରହିଯାଇଛି। ମୁଁ ସରକାରକୁ ଅନୁରୋଧ କରିବି ରୋଡ଼ ଶୀଘ୍ର କିନ୍ତୁ କାମ ହୋଇଯାଉ। ରୋଡ଼ ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ବହୁତ ହେଉଛି, ଆଉ ରାସ୍ତାଘାଟ ଠିକ୍ ନାହିଁ। ଡ୍ରେନ୍ କାମ ବି ଅଧାରେ ପକାଇ ଦେଇକରି ଆଉ ଅନ୍ୟ ଜାଗାକୁ କାମ କରିବାକୁ ପଳାଇ ଯାଇଛନ୍ତି, ସେଥିପାଇଁ ଆମେ ବିନିକାବାସୀ ବହୁତ ଦୁଃଖିତ। ଦେଖୁ ରାସ୍ତାଘାଟ ପୁରା 6 ମାସ ଖଣ୍ଡେ ହୋଇଗଲାଣି, ଭାଇ ଭୁଆ ଦେଇଛନ୍, ଭାଇ ଭୁଆ ଦେଇକରି ଯେନ୍ଟା ନାଲି କାମ ଅଧା ହେଇକି ପଡ଼ିଯାଇଛି। ଆର୍ ରାସ୍ତା ତ ଯେତିକି ଖାଲ ଖୋଲା ହେଉଛି ମସ୍କିଲେ ସମସ୍ତେ ଖାଲି ବାଇକ୍ ବାଲେ ଟ୍ରକ୍ ପଛେ ପଛେ ଗଲେ ପଡ଼ିପୁଡ଼ା ବି ଯାଉଛନ୍, ଛୁଆପିଲା ଧରିକି ଯାଉଛନ୍, ସେମାନେ ବି ଅସୁବିଧା ପାଉଛନ୍, ହସ୍ପିଟାଲ ଧରିକି ଯାଉଛନ୍। ତାଙ୍କୁ ଆମ ଡ୍ରାଇଭର ହିସାବରେ ତାମାନେ କହୁଛନ୍ ଯେ ରାସ୍ତା ତାମାନେ ଏତେ ଶୋଚନୀୟ ଅବସ୍ଥା ହେଲାନ ଯେ କହିଲେ ସରିବନି। ଆପଣଙ୍କର ପାଣି ପାଇପ୍ ବାଲାକୁ PHQ 4 କୋଟି ଟଙ୍କା ଦିଆହେଇଛି ସିଫ୍ଟିଂ କରବା, ସି ଇଲେକ୍ଟ୍ରି ପୋଲକୁ ସେମିତିଟା ପଇସା ଦିଆହେଇଛି, ସିଏ ମାନେ ତ କରୁଛି କାମଟା ଏବେ। ତ ପାଣି ପାଇପ୍ ଭିତରେ ରହିଗଲେ ରାସ୍ତାଟା ଖରାପ ହେଇଯିବା, ତ ପାଣି ପାଇପ୍ ଯେତେ ସିଫ୍ଟିଂ ନାହିଁ ହୁଏ ସେତେ ଆମେ କରି ନାହିଁ ପାରୁ ରାସ୍ତାଟାକୁ। ରାସ୍ତାର କାମ କେବେ ସରିବ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଦୂର ହେବ ତାହା ଦେଖିବାକୁ ବାକି ରହିଲା। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ ନ୍ୟୁଜ୍ 7।